के क्षतिपूरण तुरंत दिया जाओ, अमर दाबी। बात्या मिग्जोम प्रभाव रे लगाण वर्षा हेबारु धान फसल बहु क्षति होइतबा नै सुवर्णपुर जिला तरभा ब्लॉक चासी समूह मिलित भाबे तहसीलदार कार्यालय घेराव करथिले। चासी समूह एक रैली रे बाहरी तरभा मुख्य रास्ता दे तहसील कार्यालय पर्यंत पहुंचीथिले। कार्यालय आगरे चासी माने क्षतिपूरण दाबी, कृषि ऋण छाड़ करबा, कटनी छटनी बंद करबा, मिलर्स मनमानी बंद करबा भली स्लोगान देथिले। कटनी छटनी बंद करो, बंद करो, बंद करो, मिलर्स मनमानी चलबो नै, अनेपटे धानमंडी खोलिबा विलंब हेबा फळरे चासीर चिंता आहुरी बढ़ि जाइछि। शीघ्र धानमंडी खोलिबा सह उचित आकलन करी चासींकु क्षयक्षति पूरण देबा, बीमाभुक्त चासींकु क्षयक्षति अनुसारे तुरंत क्षतिपूरण देबा, मंडी मिलर्स मनमानी रोकिबा पई एक टास्क फोर्स गठन करबा एवं एथिरे चासींकु सामिल करबा, विभिन्न जलाशय पुनरुद्धार सह बंद थिबा लिप पॉइंट गुड़िक चालू करबा भळि चारि दफा दाबीपत्र तहसीलदारकु प्रदान करछन्ति। ବର୍ତ୍ତମାନ ବର୍ଷାର ଲାଗି ଆମର ଚାଷବାସ ସବୁ ବୁତରି ଯାଇଛେ, ଧାନ ଗଜା ହେଇଯାଇଛେ, ଆର୍ ବହୁତ କ୍ଷୟକ୍ଷତି ହେଇଛେ। ଇ କ୍ଷତିର ଲାଗି ଆମେ ଯେନ୍ମାନଙ୍କର ବିଶେଷ କ୍ଷତି ହେଇଛେ ସେମାନଙ୍କୁ କିଛି ମିଲୁ, ତାର୍ ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ କିଛି ବୀମା ରାଶି ବା ଅନ୍ୟାନ୍ୟ କିଛି ମିଲୁ, ନହେଲେ ଆମେ ଚାଷୀ ଆତ୍ମହତ୍ୟା ବାଟକେ ଯିମୁ। ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛେ ବର୍ତ୍ତମାନ ପାଗ ବର୍ଷା ପାଗର ଲାଗି ବର୍ଷା ଯେନ୍ ହେଇଛେ ଆମର ଯେନ୍ ଧାନ ମାନେ ଦାଇଛୁଁ ଯେନ୍ଟା ଧାନ ଖେଡ଼ ଅଛେ ଯେନ୍ଟା ଦାଇକି ଗଦେଇଛୁଁ ସବୁ ଯାକ ବର୍ଷାରେ ଭିଜିକିରି ନଷ୍ଟ ହେବାକୁ ଯାଇଛେ। ତାର ଉପଯୁକ୍ତ ଅନୁସନ୍ଧାନ କରି ତାର କ୍ଷତିପୂରଣ ଯୋଗାଇ ଦେଲେ ଆମେମାନେ ଚାଷୀମାନେ ଉପକୃତ ହେବୁ। ପ୍ରଶାସନ ତୁରନ୍ତ ଏ ଦିଗରେ ଧ୍ୟାନ ନ ଦେଲେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ଚେତାବନୀ ଦିଆଯାଇଛି। ଚାଷୀ ସମୂହ ତରଭାଠାରେ ଥିବା କୃଷି କାର୍ଯ୍ୟାଳୟ ଅଧିକାରୀଙ୍କୁ ମଧ୍ୟ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ବିଟିଭି ଓଡ଼ିଆ। ଚାଷୀମାନେ ଆଜି ସଂଘବଦ୍ଧ ହିସାବରେ ଆସିକି ଫସଲ ମୁଖରେ ଧାରଣା ଦେଲେ ଆଉ ତାଙ୍କ ଗୋଟେ ଦାବି ଉପସ୍ଥାପନ କରିଛନ୍। ଦାବିରେ ତାଙ୍କ ଚାରିଟା ପଏଣ୍ଟ ମୁଖ୍ୟତଃ ଅଛେ, ଯେନ୍ଟାକି ଅଦିନିଆ ବର୍ଷା ପାଇଁ ଯେନ୍ଟା କ୍ଷୟକ୍ଷତି ହେଇଛି ତାର ଆକଳନ କରିକି କ୍ଷତିପୂରଣ ଦେବା ପାଇଁ ତାଙ୍କର ଏକ ନମ୍ବର ଦାବି ଅଛେ। ଦୁଇ ନମ୍ବର ଦାବିରେ ହେଲା ବୀମାଭୁକ୍ତ ଚାଷୀମାନଙ୍କୁ କ୍ଷୟକ୍ଷତି ସେ ସାଙ୍ଗେ ସାଙ୍ଗେ ବୀମା କମ୍ପାନୀ ଦିଆଯିବ କରିଛନ୍। ତିନି ନମ୍ବର ହେଲା ମଣ୍ଡିରେ ମିଲର୍ସମାନଙ୍କର ପ୍ରଭାବରୁ ବରଖାସ୍ତ କରିବା ପାଇଁ ତରଭା ବ୍ଲକରେ ଏକ ଟାସ୍କ ଫୋର୍ସ ଗଠନ କରାଯିବ ବୋଲି ଦେଇଛନ୍ତି ଦାବିଟା। ତ ତରଭା ବ୍ଲକରେ ଯେଉଁ ସୁପରମେଣ୍ଟ ହେବା ସେଥିରେ ଗୋଟେ ଟାସ୍କ ଫୋର୍ସ ଗଠନ କରିବା ପାଇଁ ତାଙ୍କର ଦାବି ଅଛେ। ଆଉ ଚତୁର୍ଥ ଦାବି ହେଲା ଲିଫ୍ଟ ପଏଣ୍ଟ ବନ୍ଦ କଟା, ଯେନ୍ଟା ଏମ୍ଏପି ଗୁଡ଼ାକ ମାନେ କ୍ଷତିଗ୍ରସ୍ତ ହେଇଛି କି ଅଚଳ ଅଛି ସେଗୁଡ଼ାକ ତୁରନ୍ତ ପୁନରୁଦ୍ଧାର କରିକି କରାଯିବ ବୋଲିଛି। ତ ଆମେ ଦାବିଟା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦିଆହେଇଛେ, ଆମେ ଉପର ଅଧିକାରୀଙ୍କୁ ବିଷୟରେ ଜଣାମୁ। ଆଉ ଅଦିନିଆ ବର୍ଷା ପାଇଁ ଯେନ୍ଟା ସରକାର ଦୁଇ ଦିନ ହେଲା ଅର୍ଡର କରିସାରିଛନ୍ କ୍ଷୟକ୍ଷତି ଆକଳନ କରିକି ରିପୋର୍ଟ ଦେବା ପାଇଁ ଆମ ଆର୍ଆଇ ଏବଂ ଏରିଆଲ ଜଏଣ୍ଟ ଡିପାର୍ଟମେଣ୍ଟର ବିଏଡବ୍ଲ୍ୟୁ ସବୁ ମିଶିକି ଜଏଣ୍ଟ ଇନ୍ କରି କରୁଛନ୍। ଆଉ ରିପୋର୍ଟ ଆସିଲା ପରେ ଯେଉଁ କ୍ଷୟକ୍ଷତି ଆସେସମେଣ୍ଟ ରିପୋର୍ଟ ଆସିବା ଆମେ ଗଭର୍ଣ୍ଣମେଣ୍ଟକୁ ପଠାଇକି ଫଣ୍ଡ ପାଇଁ ଆମେ ସୁପାରିଶ କରୁ।